ଏସ୍ବିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର। ଋଷିକୁଲ୍ୟା ନଦୀରେ ଭାସି ଦୁଇ ଭାଇ ନିଖୋଜ, ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦୁଃଖର ଲହରୀ ଖେଳିଯାଇଛି। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଭୀମପୁର ଗ୍ରାମରେ। ସୂଚନା ଯୋଗ୍ୟ ଯେ ଭୀମପୁର ଗ୍ରାମର ଗୌତମ ପ୍ରଧାନଙ୍କ ଦୁଇ ପୁଅ ଶୁଭମ ଓ ସଂଗ୍ରାମ ଆଜି ସକାଳେ ଗ୍ରାମର ଅନ୍ୟ ଦୁଇ ସାଙ୍ଗଙ୍କ ସହ ମିଶି ଗାଧୋଇବା ପାଇଁ ଋଷିକୁଲ୍ୟା ନଦୀକୁ ଯାଇଥିଲେ। ଗାଧୋଇବା ସମୟରେ କୌଣସି କାରଣବଶତଃ ଦୁଇ ଭାଇ ଗଭୀର ଜଳ ମଧ୍ୟକୁ ଚାଲିଯାଇଥିଲେ। ଏହା ଦେଖି ଅନ୍ୟ ଦୁଇ ସାଙ୍ଗ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ପରେ ଗ୍ରାମବାସୀ, ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜା କାର୍ଯ୍ୟ ଜାରି ରଖିଛନ୍ତି। ଏଥିରେ ଓଡ୍ରାଫ ଓ ଅଗ୍ନିଶମ ବିଭାଗ କର୍ମଚାରୀ ବୋଟ୍ ସାହାଯ୍ୟରେ ଖୋଜୁଥିବା ବେଳେ ଏପର୍ଯ୍ୟନ୍ତ ଦୁଇ ଭାଇଙ୍କ କୌଣସି ସନ୍ଧାନ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଜେଏସ୍‌ବି ଟିଭି।